ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବେଦାନ୍ତର ଜଣେ ବିଶ୍ୱପ୍ରସିଦ୍ଧ ଆଧ୍ୟାତ୍ମିକ ଧର୍ମଗୁରୁ ତଥା ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଏବଂ ବାଲ୍ୟ ଜୀବନ ବିଷୟରେ ସମ୍ୟକ ଧାରଣା ଜାଣିବା। 1863 ମସିହା ଜାନୁଆରୀ 12 ତାରିଖ ପୌଷ ସଂକ୍ରାନ୍ତି ଦିନ ପ୍ରତ୍ୟୁଷରେ କଲିକତାର ସିମଳାପଲ୍ଲୀରେ ବିଶ୍ୱନାଥ ଦତ୍ତ ଓ ଭୁବନେଶ୍ୱରୀ ଦେବୀଙ୍କର ଔରସରୁ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିଥିଲା, ସେହି ନବଜାତକ ପ୍ରତି ଆମ୍ଭମାନଙ୍କର ପ୍ରଣତି। ସେଦିନ ହୁଏତ ଶତ ଶତ ଶିଶୁଙ୍କର ଜନ୍ମ ହୋଇଛି, କିନ୍ତୁ ଏହି ଶିଶୁଟିକୁ ହିଁ ବିଶେଷ କରି ଜଗତ ସ୍ମରଣ କରି ରଖିଛି। ଏହି ନବଜାତକ ନରେନ୍ଦ୍ରନାଥ ଦତ୍ତ, ଯିଏ ପରବର୍ତ୍ତୀ କାଳରେ ବିଶ୍ୱବରେଣ୍ୟ ଯୁଗାଚାର୍ଯ୍ୟ ସ୍ୱାମୀ ବିବେକାନନ୍ଦ ହୋଇଥିଲେ। ବିଶ୍ୱନାଥ ଦତ୍ତଙ୍କର ଉଦାରତା, ଚରିତ୍ରର ତେଜସ୍ୱିତା ଓ ପରଦୁଃଖ କାତରତା ସମସ୍ତଙ୍କର ଶ୍ରଦ୍ଧା ଆକର୍ଷଣ କରୁଥିଲା। ଭୁବନେଶ୍ୱରୀ ଦେବୀ ଥିଲେ ସ୍ୱରୂପା, ତେଜସ୍ୱିନୀ, ଧର୍ମପ୍ରାଣା, ଆଦର୍ଶ ହିନ୍ଦୁ ରମଣୀ। କାଶୀର ବୀରେଶ୍ୱର ଶିବଙ୍କର ପ୍ରସନ୍ନତାରୁ ଏହି ପୁତ୍ର ଲାଭ ହୋଇଥିଲା। ତେଣୁ ନାମ ରଖାଗଲା ବୀରେଶ୍ୱର ଏବଂ ଡାକ ନାମ ବିଲେ। ଅନ୍ନପ୍ରାଶନ ସମୟରେ ନାମ ଦିଆଗଲା ନରେନ୍ଦ୍ରନାଥ। ଶୈଶବରେ ବିଲେ ବଡ଼ ଅଶାନ୍ତ ଥିଲେ। ଭୁବନେଶ୍ୱରୀ ଦେବୀ ଦୁଃଖ କରି କହୁଥିଲେ, "ଶିବଙ୍କୁ ଗୋଟେ ପୁଅ ମାଗିଥିଲି, ସେ ଗୋଟିଏ ଭୂତ ପଠାଇ ଦେଲେ।" ମାଙ୍କଠାରୁ ରାମାୟଣ, ମହାଭାରତ ଗଳ୍ପ ଶୁଣିବା ମାଧ୍ୟମରେ ବାଳକର ପ୍ରାଥମିକ ଶିକ୍ଷା ଆରମ୍ଭ ହେଲା। ରାମ ସୀତାଙ୍କର ମୂର୍ତ୍ତିକୁ ପୁଷ୍ପମାଲ୍ୟରେ ସଜ୍ଜିତ କରିବାକୁ ବିଲେ ଖୁବ୍ ଭଲ ପାଉଥିଲେ। ସଙ୍ଗୀମାନଙ୍କୁ ନେଇ ଶିବମୂର୍ତ୍ତି ସମ୍ମୁଖରେ ବସି ଧ୍ୟାନ କରିବା ଥିଲା ବିଲେର ଅନ୍ୟତମ ପ୍ରିୟ ଖେଳ। ଦିନେ ଛାତ ଘରେ ଏହି ଧ୍ୟାନ ଖେଳ ଚାଲିଛି, ଏହିପରି ସମୟରେ ଗୋଟେ ଗୋଖର ସାପ ସେଠାରେ ଦେଖାଗଲା। ସଙ୍ଗୀମାନେ ସମସ୍ତେ ଦୌଡ଼ି ପଳାଇଲେ, କିନ୍ତୁ ବିଲେ ଗଭୀର ଧ୍ୟାନମଗ୍ନ। ଚାରିଆଡ଼େ ଚହଳ ପଡ଼ିଗଲା। ସାପଟି ଚାଲିଯିବା ପରେ ଧ୍ୟାନସ୍ଥ ବିଲେକୁ କୋଳ କରି ବାହାରକୁ ଅଣାଗଲା। ପରେ ପଚରାଯିବାରୁ ବିଲେ କହିଲା, "ମୁଁ ତ କିଛି ଜାଣିନି।" ଶ୍ରୀ ରାମକୃଷ୍ଣ ଦେବ କହୁଥିଲେ, ନରେନ ଧ୍ୟାନସିଦ୍ଧ ମହାପୁରୁଷ। ଗରିବ, ଦୁଃଖୀ ଓ ସାଧୁ ଫକୀରଙ୍କ ଉପରେ ବାଳକ ନରେନ୍ଦ୍ରର ଖୁବ୍ ଦରଦ ଥିଲା। ଭିକ୍ଷା ପାଇଁ କେହି ଆସିଲେ ସେ ଚାଉଳ, ଡାଲି, ପଇସା କଉଡ଼ି ଯାହା ପାଏ ତାହା ଆଣିଦିଏ। ଆଉ କିଛି ନ ପାଇଲେ ଖୋଲିଦିଏ ନିଜର ପିନ୍ଧା ଲୁଗା ଖଣ୍ଡିକ। ସର୍ବହରାମାନଙ୍କ ମୁଖରେ ହସ ଦେଖି ତାର ପ୍ରାଣ ଅପରିସୀମ ତୃପ୍ତିରେ ଭରି ଉଠେ। ଜାତିଭେଦ ସମ୍ବନ୍ଧରେ ବାଳକ ନରେନ୍ଦ୍ର ବିଶେଷ କୌତୂହଳ। ବାପାଙ୍କ ବୈଠକଖାନାରେ ବିଭିନ୍ନ ଜାତିର ମହକିଲମାନଙ୍କର ଅଲଗା ଅଲଗା ହୁକ୍କାରେ ମୁହଁ ଲଗାଇ ଟାଣି ଟାଣି ଦେଖେ, ଜାତି କିପରି ଯାଏ। ଜଣେ ମୁସଲମାନ ମହକିଲ ଥରେ ଆଦର କରି ନରେନକୁ ଭଲ ଭଲ ସନ୍ଦେଶ ଖୁଆଇ ଦେଲେ। ମା ତାହା ଦେଖି କହିଲେ, "ଅନ୍ୟ ଜାତିର ଛୁଆଁ ଖାଇଲେ ଜାତି ଯାଏ, କିନ୍ତୁ ଜାତି କିପରି ଯାଏ, ତାହା ହିଁ ହେଲା ନରେନର ଚିନ୍ତାର ବିଷୟ।" 6 ବର୍ଷ ବୟସରେ ସ୍କୁଲରେ ନରେନ୍ଦ୍ରଙ୍କର ନାମ ଲେଖା ହେଲା। କିନ୍ତୁ ସେ ଇଂରାଜୀ ପଢ଼ିବାକୁ ରାଜି ହେଲେ ନାହିଁ। ସେ କହୁଥିଲେ, "ମୁଁ ବିଦେଶୀ ଭାଷା କାହିଁକି ପଢ଼ିବି? ତାଠାରୁ ମାତୃଭାଷା ତ ଶିଖିବା ଭଲ।" ଏହା ଥିଲା ତାଙ୍କର କଥା। ଅନେକ ବୁଝାଇବା ପରେ କିଛି ମାସ ପରେ ନରେନ୍ଦ୍ର ଇଂରାଜୀ ପଢ଼ିବାକୁ ଆରମ୍ଭ କଲେ। ପ୍ରଖର ମେଧା, ଅଦ୍ଭୁତ ଧୀଶକ୍ତି ନେଇ ସେ ଜନ୍ମଗ୍ରହଣ କରିଥିଲେ। ଥରେ ଯାହା ପଢ଼ୁଥିଲେ, କେବେ ତାହା ଭୁଲି ନଥିଲେ। ସ୍କୁଲର ପାଠ୍ୟ ପ୍ରସ୍ତୁତି ପାଇଁ ତାଙ୍କୁ ଅତି ଅଳ୍ପ ସମୟ ଲାଗୁଥିଲା। ବାକି ସମୟ ତକ ଖେଳାଖେଳି, କୁସ୍ତି, ଆଖଡ଼ା, ପହଁରିବା ବା ଅଭିନୟ କରିବାରେ କିମ୍ବା କଳକବଜା ତିଆରି ଇତ୍ୟାଦିରେ କଟି ଯାଉଥିଲା। ନରେନ୍ଦ୍ର ଖୁବ୍ ଏକଜିଦିଆ ଓ ଦୁଷ୍ଟ ଥିଲେ। ଭୂତ ଭୟ, ବ୍ରହ୍ମଦୈତ୍ୟ ଭୟ, କୋକବାୟା ଭୟ ଏସବୁ ହସି ଉଡ଼ାଇ ଦେଉଥିଲେ। ଆମେରିକାରୁ ଫେରିବା ପରେ ବିବେକାନନ୍ଦ ଦିନେ ଶିଷ୍ୟମାନଙ୍କୁ ହସି ହସି କହିଲେ, "ତା ନହେଲେ ଏଇ ଭାବରେ ଦୁନିଆ ସାରା ମୁଁ କଣ ଘୂରି ଆସି ପାରିଥାନ୍ତି କିରେ?" ବାଲ୍ୟକାଳରୁ ନରେନ୍ଦ୍ରଙ୍କର ସ୍ୱଭାବ ଥିଲା ଅତିଶୟ ନିର୍ମଳ। ପଢ଼ାପଢ଼ିରେ ତାଙ୍କର ବିଶେଷ ଅନୁରାଗ ଥିଲା। ସ୍କୁଲ ପାଠ୍ୟ ଛଡ଼ା ନାନା ବିଷୟ ପଢ଼ିବାକୁ ସେ ଭଲ ପାଉଥିଲେ। ତାଙ୍କର ଜ୍ଞାନାର୍ଜନ ସ୍ପୃହା ଓ ଧାରଣା ଶକ୍ତି ଅତି ଅଦ୍ଭୁତ ଥିଲା। ଧନ୍ୟବାଦ।